କାର୍ଯ୍ୟକ୍ରମ ହେ ନମସ୍ୟ ଆଜି ଏହି କ୍ରମରେ ଶୁଣିଲେ ଓଡ଼ିଶୀ ସଙ୍ଗୀତ ଗୁରୁ ଆଚାର୍ଯ୍ୟ ସୀମାଞ୍ଚଳ ଦାସଙ୍କ ସହିତ କଥାବାର୍ତ୍ତା ତାଙ୍କ ସହିତ କଥାବାର୍ତ୍ତା କରିଥିଲେ ମନୋଜ କୁମାର ସାମଲ ଜୀବନ ସଙ୍ଗୀତ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଜୀବନ ନଥିଲେ ସଙ୍ଗୀତ ନଥାନ୍ତା ସଙ୍ଗୀତ ନଥିଲେ ବି ଜୀବନର ମଧୁରତା ନଥାନ୍ତା ତେବେ ସଙ୍ଗୀତକୁ ମସ୍ତକରେ ଦୋଳି ଧରି ସଙ୍ଗୀତ ମାଧ୍ୟମରେ ସମଗ୍ର ମାନବ ଜାତିକୁ ଯିଏ ମହିମାନ୍ୱିତ କରିଛନ୍ତି ମନ୍ତ୍ରମୁଗ୍ଧ କରିଛନ୍ତି ବିଭୋର କରିଛନ୍ତି ତଲ୍ଲୀନ କରିଛନ୍ତି ସେଭଳି ଜଣେ ଅନନ୍ୟ ବ୍ୟକ୍ତିତ୍ୱ ହେଉଛନ୍ତି ଗୁରୁ ଆଚାର୍ଯ୍ୟ ସୀମାଞ୍ଚଳ ଦାସ ଓଡ଼ିଶୀ ସଙ୍ଗୀତକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ସେ ଆଜୀବନ ପ୍ରଚେଷ୍ଟା ଜାରି ରଖିଛନ୍ତି ଆଜି ପରିଣତ ବୟସରେ ମଧ୍ୟ ତାଙ୍କରି ସେହି ସାଧନା ଜାରି ରହିଛି ଏଭଳି ଏକ ମୁହୂର୍ତ୍ତରେ ଆସନ୍ତୁ ତାଙ୍କୁ ଭେଟିବା ଏବଂ ତାଙ୍କ ଜୀବନାନୁଭୂତିରୁ କିଛି ସାଉଁଟିବା ସାର୍ ନମସ୍କାର ନମସ୍କାର ସାର୍ ସେଇ କଥାକୁ ଆମେ ଶୁଣିବା ତ ତା ପୂର୍ବରୁ ଶୁଣିବା ଆପଣଙ୍କର କଣ୍ଠରୁ ଗୋଟେ ଓଡ଼ିଶୀ ଓଡ଼ିଶୀ ସଙ୍ଗୀତ ଯୋଉ ଉତ୍ପତ୍ତି ହେଇଛି ଆମର ଗଞ୍ଜାମର ଉତ୍ପତ୍ତି ହେଇଛି ଓରିଜିନ୍ ହେଉଛି ଗଞ୍ଜାମ ଓଡ଼ିଶାର ଯୋଉ ପର୍ଯ୍ୟାୟ ଅଛି ଗୋଟେ ଲୋକାଚାର ଅଛି ମତ ଗୋଟେ ଶାସ୍ତ୍ରୀୟ ମତ ପ୍ରଥମେ ଥିଲା ଲୋକାଚାର ଯେଉଁଟାକି ଜନଗହଳି ଗାଁ ଗାଁରେ ଦେଶୀୟ ପଲ୍ଲୀ ହିସାବରେ ଗାୟନ ହେଉଥିଲା ଆମର ସଖୀ ନାଚ ପୁରୁଷମାନେ ଝିଅ ବେଶ ହୁଅନ୍ତି ଗୋଟେ ପୁରୁଷ ରହେ ଗୀତଟି ହୁଏ ତା ଭିତରେ ମଧ୍ୟ ମଧ୍ୟରେ ଘୁଣିକି ବି ରହେ ଦକ୍ଷିଣୀ ନାଚ କାହିଁ କହୁଛନ୍ତି ସେତେବେଳେ ଆମର ଓଡ଼ିଶାର ସ୍ୱାଧୀନତା ହେଇନଥିଲା ଆମର ହୁଗୁଳି ନଦୀଠୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶାର ମାନ୍ଦ୍ରାସ ପ୍ରେସିଡେନ୍ସି ହଁ ବେଲ୍ଟ ଥିଲା ତେଣୁକରି ଦକ୍ଷିଣୀ ଆମର ସାଇଡ଼ଟା ଦକ୍ଷିଣୀ ଥିଲା ଗଞ୍ଜାମ ସାଇଡ଼ଟା ହେଉଛି ଦକ୍ଷିଣୀ ସାଇଡ଼ଟା ଦକ୍ଷିଣ ସାଇଡ଼ ବୋଲି ଦକ୍ଷିଣୀ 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 ବୋଲି କୁହାଯାଏ କିନ୍ତୁ ଦକ୍ଷିଣୀ ସଙ୍ଗୀତ ବୋଲି ଯେ ତେଲୁଗୁ ସଙ୍ଗୀତ ନୁହଁ ତେଣୁ ଓଡ଼ିଶାର ଯେଉଁ ପର୍ଯ୍ୟାୟ ଅଛି ଆମେ ଓଡ଼ିଶୀ ଗାଉଛେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସିଏ ଲେଖିଛନ୍ତି ଓଡ଼ିଶୀ କବି ବନମାଳୀ ଲେଖିଛନ୍ତି କବି ଗୋପାଳକୃଷ୍ଣ ଲେଖିଛନ୍ତି କବି ସୂର୍ଯ୍ୟ ଲେଖିଛନ୍ତି ତାଙ୍କ ଲେଖା ହେଉଛି ବହୁତ ଉଚ୍ଚକୋଟୀର ଯେଉଁଟାକି ଆମର ସାହିତ୍ୟ ଭାଷାକୁ ସମୃଦ୍ଧ କରିଛି ଓଡ଼ିଆର ଐତ୍ୟ ଓଡ଼ିଆ ଭାଷା ଏ କବିମାନଙ୍କ ଦ୍ୱାରା ହିଁ ପ୍ରମାଣିତ ହେଉଛି ଆମେ ଯେତେବେଳେ ଗୀତ ଗାଉଛେ ରାଧା ପ୍ରେମଲୀଳା ହେଉଛି କୃଷ୍ଣ ଚରିତ କୃଷ୍ଣଲୀଳା ହେଉଛି କୃଷ୍ଣ ଚରିତ ଦାସକାଟିଆ ହଉ ପାଲା ହଉ ଯେକୌଣସି ନାଚରେ ମଧ୍ୟ ଓଡ଼ିଶୀର ପରମ୍ପରା କିଛି ନା କିଛି ପଦ୍ଧତି ଥିବ ସେମାନେ ବି ଗାଆନ୍ତି ଦାସକାଟିଆ ମଧ୍ୟ ଉପମା ଦେଲାବେଳେ ଓଡ଼ିଶୀ ଚାନ୍ଦ ଚୌପଦୀ ଉପମା ଦିଅନ୍ତି ଗାଇଲା ବେଳେ ସେଇ ହିସାବରେ ଭାରତୀୟରେ ମଧ୍ୟ ସୁଭଦ୍ରା ପ୍ରଣୟ ହିସାବରେ ଯେତେବେଳେ ଗୀତ ଗାଆନ୍ତି ତାଙ୍କ ଚର୍ଚ୍ଚା କରନ୍ତି ତା ଭିତରେ ମଧ୍ୟ ଆମର ଛାନ୍ଦ ଚୌପଦୀ ଏସବୁ ବିଷୟରେ ଓଡ଼ିଶୀ ରହିଥାଏ ଦିଆଯାଏ ଗୋଟେ ଗୋଟେ ଗୀତରେ ଭାଷା ବହୁତ ରହେ ତେଣୁ ଭାଷାକୁ ବିନିୟମ କରି ଗୀତ ଗାଇବା ଶାସ୍ତ୍ରୀୟ ଢଙ୍ଗରେ ରାଗାଙ୍ଗ ପଦ୍ଧତିରେ ଟିକେ କଠିନ ଆମେ ଯଦି ତୁଳନା କରିବା ଅନ୍ୟ ସଙ୍ଗୀତ ସହିତ ନିଶ୍ଚୟ ପ୍ରଭେଦ ନାମୀ ପଦ୍ଧତି ଦୁଇଟା ଅଛି ହିନ୍ଦୁସ୍ତାନୀ କର୍ଣ୍ଣାଟକ ହିନ୍ଦୁସ୍ତାନୀ ଓ କର୍ଣ୍ଣାଟକ ତା ଭିତରେ ଆମର ଓଡ଼ିଶୀଟା ଆଗରୁ ଅଛି କିନ୍ତୁ ଓଡ଼ିଶାର ଯେହେତୁ ପଛେ ସ୍ୱାଧୀନ ହେଲା ତେଣୁ ଆମର ଓଡ଼ିଶାର ସଙ୍ଗୀତଟା ଲୋପ ପାଇଯାଇଥିଲା ଲୋକମାନେ ବୁଝିପାରିଲେନି ସେତେବେଳେ ତେଣୁକି ଇଏ ପଛରେ ରହିଗଲା ଓଡ଼ିଶୀ ତାଙ୍କ ଆଗରୁ ଅଛି ହିନ୍ଦୁସ୍ତାନୀ କର୍ଣ୍ଣାଟକ ବୋଲି କୌଣସି ପଦ୍ଧତି ନଥିଲା ସବୁ ଗାୟନ ଗୋଟେ ଥିଲା କାଫି ରାଗ ହଉ ଖମାଜ ରାଗ ହଉ ଦେଶ ରାଗ ସବୁ ଯାହା ହଉ ଭାରତୀୟ ସ୍ତରରେ ସମସ୍ତେ କହୁଥିବାର ସମସ୍ତେ ଜାଣିଛନ୍ତି କିନ୍ତୁ କର୍ଣ୍ଣାଟକ ବାଲା ସିଏ ତାଙ୍କର କଣ କହିଲେ ପଦ୍ଧତି ଅନୁସାରେ ସିଏ କହିଲେ ଆମର ଏଇ ସବୁ ରାଗ ଚାଲୁ ଗାୟନ ଶୈଳୀକୁ ଧରିକି ଗାୟନ ଶୈଳୀକୁ ରାଗ ସେମ୍ ଅଛି କିନ୍ତୁ ଗାୟନ ଶୈଳୀକୁ ପଦ୍ଧତି କରିଦେଲେ ହିନ୍ଦୁସ୍ତାନୀ ଉତ୍ତର ଭାରତ ମଧ୍ୟ ସେ ପଦ୍ଧତି କରିଦେଲେ କରିବା ଦ୍ୱାରା କଣ ଦ୍ୱନ୍ଦ୍ୱ ଇଏ ହେଲା ପରେ ଆମର ଓଡ଼ିଶୀଟା କଣ ହେଲା ମଝିରେ ରହିଗଲା ଆମେ ଯେଉଁ ପୂର୍ବାଞ୍ଚଳରେ ଆମେ ରହିଲେ ପୂର୍ବ ଭାରତରେ ପୂର୍ବାଞ୍ଚଳରେ ରହିଲେ
ଯେହେତୁ ମାନସ ରହିଲା, କଲିକତା ରହିଲା, ଆସାମ ରହିଲା, ୱେଷ୍ଟ ବେଙ୍ଗଲ ରହିଲା, ଆସାମ, ମଣିପୁର, ସିକିମ ଏଗୁଡ଼ା ସବୁ ରହିଲା, ତାପରେ ଆମର ଓଡ଼ିଶା ରହିଲା। ଇଏ ଯେଉଁ ଭାଷା ଆଞ୍ଚଳିକ ଭାଷାରେ ଗୀତ ଗୁଡ଼ାକ ହେଲା, ଅସୁବିଧା ହେଇଗଲା ସମସ୍ତଙ୍କୁ। ଯେହେତୁ ହିନ୍ଦୀ ଗୋଟେ ହେଉଛି ବ୍ରଜନାଗରୀ ବ୍ରଜଭାଷା, ତାଙ୍କର ଷ୍ଟେଟ୍ ବହୁତ, ତେଣୁକି ଅଟୋମେଟିକ ସେଇଟା ତାଙ୍କର ପ୍ରସାର ପ୍ରଚାର ବହୁତ ହେଇଗଲା ବହୁ ଆଗ। କର୍ଣ୍ଣାଟକ ମଧ୍ୟ ସେ 7-8 ଷ୍ଟେଟ୍ ଅଛନ୍ତି, ସିଏ ତାଙ୍କର ପ୍ରଚାର କଲେ। ଆମର ତ ଗୋଟିଏ ଷ୍ଟେଟ୍ ଓଡ଼ିଶାକୁ ଓଡ଼ିଆ ଗୀତରେ ପ୍ରଚାର କରିବାକୁ ହେଲେ କ'ଣ କରିବା, ଛତିଶଗଡ଼ ମଧ୍ୟ ତ ହିନ୍ଦୀ ହେଇଗଲେ, କିନ୍ତୁ ଓଡ଼ିଆଟା ଆମର ଓଡ଼ିଶାରେ ରହିଲା। ଓଡ଼ିଆ ପାଇଁ ଲଢ଼ିବା ଏବଂ ଓଡ଼ିଆକୁ ଆପଣେଇବା ଏଇ ଦୁଇଟା ଜିନିଷ ଅଭାବ ହେଉଛି। ଲଢ଼ିବାରେ ଯେ ଲଢ଼ିଲେ ଉଚିତ ଢଙ୍ଗରେ ଲଢ଼ିଲେ ନିଶ୍ଚୟ ହବ, ଲୋକେ ବୁଝିବେ, କାହିଁକି ବୁଝିବେନି, ଆମର ବୁଝେଇବା ଅଭାବ, କିଏ ବୁଝେଇବ। ଯେତେବେଳେ ବୁଝିବା କଥା ଥିଲା ସେତେବେଳେ ବୁଝେଇ ପାରିଲେ, ଓଡ଼ିଶା ନୃତ୍ୟଟାକୁ ଗ୍ରହଣ କରିଦେଲେ, ଓଡ଼ିଶା ସଙ୍ଗୀତଟାକୁ ଗ୍ରହଣ କରିପାରିଲେନି, ଶାସ୍ତ୍ରୀୟ ମାନ୍ୟତା ଦେଇପାରିଲେ। ଏଇଟା କେତେ ବଡ଼ ଇଏ ହେଉଛି, ଯଦି ଓଡ଼ିଶୀ ନୃତ୍ୟ ହେଇଗଲା, ଆଗ ଗୀତ ହେବା କଥା, ତାପରେ ନୃତ୍ୟ, ତାପରେ ନୃତ୍ୟ କି ଇଏ ହେବା କଥା, ଗୀତ ଉପରେ ଆଧାରିତ ନୃତ୍ୟ ନା, ସେ ଗୀତଟା ପ୍ରଥମେ ହେବା କଥା, କିନ୍ତୁ କହିପାରିଲେ କରିପାରିଲେନି। ଯେହେତୁ ନୃତ୍ୟଟା ଦୃଶ୍ୟ ହେଲା, ମନ୍ଦିରରେ ସବୁ ଦୃଶ୍ୟ ଦେଖିଦେଲେ ଲୋକ, ହଁ ପ୍ରକୃତ ଜିନିଷ ଏଠି ଏଇଠି ଅଛି, କିନ୍ତୁ ଗୀତଟା କ'ଣ ହେଇଛି ନା, ତମେ ଯାହା ଗାଇଲ କାଫି ରାଗ କଲ, ସେମାନେ କହିଲେ କାଫିରା 27 ଷ୍ଟେଟ୍ କହୁଛି ଆମ ହେଉଛି କାଫିରାଗ ହେଉଛ, ତମେ ଅଧିକଟା କ'ଣ ଗାଉଛ ଗୋଟେ ଷ୍ଟେଟ୍ ହେଇକି, ଯେ ତମେ କହିବ ଆମର ଇଏ ହେଉଛି ଓରିଜିନାଲ କାଫିରାଗ, ଖମା ଜଗାଇବ, ଖମା ଜଗାଇଲେ ସେମାନେ ବି ଖମା ଜଗାଉଛନ୍ତି, ସେ ପ୍ରଶ୍ନ କରୁଛନ୍ତି, ଆମେ ତ ଖମା ଜଗାଉଛୁ, ତମେ ଆଉ କ'ଣ ନୂତନତ୍ୱ ଅଛି, ତମେ ଖମା ରାଗଟି ଗାଇବ, ଭୈରବ ରାଗ, ତମେ କହିବ ମାୟା ମାଳବ ଗୌଡ଼ା ରାଗ, ଆରେ ମାୟା ମାଳବ ଗୌଡ଼ା ରାଗ ତ କର୍ଣ୍ଣାଟକ ବାଲା କହୁଛନ୍ତି ଆମର, ତମେ ଗୋଟେ ମଜୁରୀପୁରୀ କହୁଛ ଆମର ମାଳବ ଗୌଡ଼ା, ଆରେ ତାଙ୍କୁ କୁହ, ଯେଉଁମାନେ ଯୁକ୍ତି କରିବାକୁ ଚାହୁଁଛନ୍ତି ଯୁକ୍ତି କରିକି ଉପଯୁକ୍ତ ଯୁକ୍ତି କର। ଆପଣଙ୍କର ପଦ୍ଧତି କେବେ ହେଲା, ଆପଣ ପଦ୍ଧତିର ମାନ୍ୟତା ଦେଲା କିଏ, ଆପଣ ତ ପ୍ରଶ୍ନ କରିପାରିଲେନି କେବେ, ତା କରିନାହାନ୍ତି, ଉପଯୁକ୍ତ ତାଙ୍କ ସହିତ ଯୁକ୍ତି କର, ତମର ପଦ୍ଧତି କେବେ ହେଲା, ବେକଟମୁଖୀ କେବେ କଲେ, ବିଷ୍ଣୁ ଦିଗ ପଲସ୍କର କେବେ କଲେ, ତା ପୂର୍ବରୁ ଓଡ଼ିଶୀ ଅଛି କି ନାହିଁ, ତା ପୂର୍ବରୁ ଗୀତଗୋବିନ୍ଦ ଅଛି କି ନାହିଁ, ତା ପୂର୍ବରୁ ଜୟଦେବ ଥିଲେ କି ନାହିଁ। ଯଦି ଜୟଦେବ ପ୍ରଥମ ବ୍ୟକ୍ତି ଯିଏକି ଆମର ରାଗ ରାଗିଣୀ ପଦ୍ଧତିରେ ଗୀତ ଗୀତଗୋବିନ୍ଦ ତିଆରି କଲେ, ତାର ଅର୍ଥ ଅଛି ଆମର ଆଗରୁ ଅଛି, ଆଗରୁ ଅଛି, ଯଦି ଆମର ଆଗରୁ ଅଛି, ଆମକୁ ନେଇକି ତମେ ସେଟା ସେଟା ଯୁକ୍ତି କରିଥାନ୍ତ ଯେ ଆମ ପରେ ତମେ ଆସିଲ, ତ ଆମେ ଯଦି କାଫି ରାଗ ଗାଉଛୁ ଆମେ ତମେ ମାନିବନି କାହିଁକି, ତମେ କୋଉଠୁ ଆଣିଲ, ତମର ଜୟଦେବ ରଚିତ ତାଙ୍କ ଗୀତରୁ ତମେ ତାଙ୍କର ରାଗରୁ ତମେ ନେଇଛ। ଯଦି 11 ପରେ ଜୟଦେବଙ୍କର ଜନ୍ମ ବୃତ୍ତାନ୍ତ କୁହାଯାଉଛି 1150 ନା 40 ତାଙ୍କର ଜନ୍ମ ହେଲା, ମାନିକି ଚାଲନ୍ତୁ 1200 ବୋଲି କହୁଛନ୍ତି, 1200 କମ୍ ନୁହଁ, ଦୀର୍ଘ 900 900 ତଳେ ଯଦି ଗୀତଗୋବିନ୍ଦ ତିଆରି ହେଇସାରିଛି ଏବଂ ବିଦ୍ୱାନ ପଣ୍ଡିତମାନେ ଗବେୟାମାନେ ଲେଖିଛନ୍ତି ଯେ ଏକ ବ୍ୟକ୍ତି ଯୋଉ ପ୍ରଥମ ବ୍ୟକ୍ତି ଜୟଦେବଙ୍କ ରଚିତ ଗୀତଗୋବିନ୍ଦରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ରାଗ ରାଗିଣୀ ପଦ୍ଧତିରେ ସେ ଗୀତ ତିଆରି କରିଥିଲେ, ସେତେବେଳେ କାହିଁ ତ ଭାତଖଣ୍ଡେ ପଦ୍ଧତି ନଥିଲା, ସେତେବେଳେ କାହିଁ ତ ବିଷ୍ଣୁ ଦିଗରେ ପଦ୍ଧତି ନଥିଲା, ସେତେବେଳେ କୌଣସି ଇଏ ହେଇନଥିଲା କି ସିଏ ଆମର ହେଉଛି କର୍ଣ୍ଣାଟକ ପଦ୍ଧତି, ସିଏ ହେଉଛନ୍ତି କହିବେନି ଆମର ଉତ୍ତରୀ ପଦ୍ଧତି ବୋଲି, ସବୁ ଥିଲା ଦେଶୀୟ ଗାୟନ, ଲୋକ ଗାୟନ, ଦେଶୀୟ ଗାୟନ, ମାର୍ଗୀ ସଙ୍ଗୀତ ଥିଲା, କିଏ କେତେ ପ୍ରକାର ହିସାବରେ ଗାଉଥିଲେ ଗୀତ, ନିର୍ଦ୍ଦିଷ୍ଟ ବନ୍ଦିଶରେ ଆସାମରେ ଗୁଜୁରାଟରେ ସିଏ ଅଲଗା ଗାଉଥିଲେ, ମହାରାଷ୍ଟ୍ରରେ ସିଏ ଅଲଗା ଗାଉଥିଲେ, ଉତ୍ତର ଭାରତରେ ସିଏ ଅଲଗା ଗାଉଥିଲେ, କର୍ଣ୍ଣାଟକରେ ସିଏ ଅଲଗା ଗାଉଥିଲେ। ଯେତେବେଳେ ଦୁଇ ଜଣ ବାହାରିଲେ ପଣ୍ଡିତ ବାହାରିକି ଯେତେବେଳେ ଯାହାକୁ ବେଙ୍କଟମୁଖୀ ବାହାରିଲେ ବାସ୍ତୁରୀ ମେଳ ତିଆରି କଲେ, ଭାତଖଣ୍ଡ ଯେତେବେଳେ ବାହାରିକି 10 ଥାଟ ତିଆରି କଲେ, ସେତେବେଳେ ସିଏ ତାକୁ ବିଭାଜନ କଲେ, ସେତେବେଳେଠୁ ମୋଗଲ ପିରିୟଡ଼ ସରିଲା, ମୋଗଲ ପିରିୟଡ଼ 700 ବର୍ଷ ଚାଲିଲେ, 1100 ରୁ 1800 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ମୋଗଲ ପିରିୟଡ଼ ଆସେ,
ସେ ପିଲା ତ ତୁମ ସଙ୍ଗୀତ କିଛି କରିପାରିଲନି, ଡରି ମରି କାଁ କୁଚି କରିକି ତାଙ୍କ ଅନୁସରଣ କରିକି କିଛିଟା ରାଗ ରାଗାଣୀ ତିଆରି ହେଇଥିଲା, ସେଟାକୁ ଗାଇକି ସବୁ କାମ ଚଲେଇଲ। ଚର୍ଯ୍ୟା ଗାୟନ ଥିଲା, ଦେଶୀୟ ଗାୟନ ଥିଲା, ଯିଏ ଯାହା ପ୍ରକାର ଗାଉଥିଲା, ଆମର ସେମିତି ଓଡ଼ିଶୀରେ ମଧ୍ୟ ସେମିତି ଗାଉଥିଲୁ ଲୋକ ଗାୟନ ହିସାବରେ। ମନେକର ଗୋଟେ ଗୀତ ଉଦାହରଣ ଏମିତି କହୁଛି, ସେତେବେଳେ ଆମେ ଗାଉଥିଲୁ ଶୁଣିଥିଲେ, ଆଜ କି ଗୁ ମାନରେ, ଆଜ ଏ କି ଗୁମାନରେ, ଏବେ ହେଲା ଗୁମାନରେ, ଆଗ ଥିଲା ଆଜ ଏ କି ଗୁ ମାନରେ, ଦେଶୀ ଗାୟନ ଥିଲା, ଲୋକାଚାର ମତ ଗାୟନ ଥିଲା। ଏବେ ସାହିତ୍ୟ ଭାଷାକୁ ଦେଖିକି ଆମେ ଗାଉଛେ, ସେତେବେଳେ ଗାଉଥିଲେ ଲୋକମାନେ ଭୁଲ ଗାଉନଥିଲେ, ଆମେ କହିଦେବା ସେମାନେ ଭୁଲ ଗାଉଥିଲେ, ଆଜ କି ଗୁ ମାନରେ, ଏଇଟା ଭୁଲ ବି ନୁହଁ, କହିପାରିବନି ଆମେ ଭୁଲ। କାହିଁକି ନା ଯେଉଁ ପଣ୍ଡିତମାନେ ଗାଉଥିଲେ ସେମାନେ କିଛି ଚିନ୍ତା କରି ଗାଇଛନ୍ତି, ଯେହେତୁ ଶାବ୍ଦିକ ଅର୍ଥ ଅଛି ଗ ଗା ଗୁ, ଗ ଗର୍ବ, ଗା ଗାଲୁଆମି, ଗୁ ଗୁମାନ, ଆଜ ଏକି ଗୁ ଗୁମାନ, ଗୁମାନଟା ତିନିଟା ଶବ୍ଦ ଯଦି ଅଛି ଗୀତ ଭିତରେ ଆଳାପଚାରି କରିବା ବା ଅବଗ୍ରହ ଦେଇକରି ଗାଇବା ବା ଗବକ କ୍ରିୟା କରି ଗାଇବା ଭିତରେ ଟିକେ ଟିକେ ପ୍ରଭେଦ ରହୁଛି। ଆଜ ଏ କି ଏଠି କାଇଁ ରହିବ, ନ ରହିଲେ ଚଳିବନି କି, ଆଜ ଏ କି ଗୁମାନରେ ହବନି କି, ନାହିଁ। କ୍ରିୟାଟା ହେଉଛି ଗୀତଟାକୁ ସୌନ୍ଦର୍ଯ୍ୟତା ବଢ଼ାଇବା ପାଇଁ ଯେଉଁ ଜାଗାରେ ଅବଗ୍ରହ ଲଗାଇବା କଥା ଲାଗିବ, ଯେଉଁ ଜାଗାରେ ଗମକ ପ୍ରକ୍ରିୟା କରିବା କଥା କରିହେବ, ଯେଉଁ ଜାଗାରେ ପଦ ବିନ୍ୟାସ କରିବା କଥା କରିବାକୁ ବାଧ୍ୟ, ଆମେ କହିପାରିବନି ଭୁଲ ବୋଲି। ବହୁତ ଲୋକ କହୁଛନ୍ତି ବସି, ଏଠି ସାହିତ୍ୟ ଭାଷା ଭାଷା ହେଇଗଲା, ଆରେ ଭାଷା ହେଇଗଲେ କ'ଣ କ'ଣ କହିବ, ଭାଷା ହେଲେ କ'ଣ ତାକୁ କାଟିଦେବ, ନାଇଁ ଭାଷାରୁ ଭାଷା ରହିବ, ଭାଷା ରହିଲେ ମଧ୍ୟ ଗୀତର ସୌନ୍ଦର୍ଯ୍ୟ ତ ପୁଣି ବଢ଼େ। ମୁଁ ଜଣେ ଗାୟକ ନା, ମୁଁ ପୁଣି ସୁନ୍ଦର କରି ଗାଇବି ନା ତାକୁ, ତେଣୁକି ପଦକୁ ଛାଡ଼ିକିରି ମଧ୍ୟ ଗାଇବାକୁ ପଡ଼ିବ, ଯେହେତୁ ମନେ କରନ୍ତି ଆମେ ଗାଇବା ଯାଅ ଯାଅ ଆହେ ବ୍ରଜ ଲମ୍ପଟ ନଟରା, ଯାଅ ଯାଅ ଆହେ ବ୍ରଜ ଲମ୍ପଟ ନଟ ରାଜ। ତାଳ ହେଉଛି ଝମ୍ପା ଦଶମାତ୍ରା, ଯଦି ଆମେ କୌଣସି ଗୀତଟାକୁ ଦଶମାତ୍ରାରେ ଗାଉଛେ, ଚାରିମାତ୍ରାରେ ଗାଇବା ଦଶମାତ୍ରାରେ ଗାଇବା ଅନ୍ତର, ତେଣୁ ଯାଅ ଯାଅ ତାଳଟା ହେଉଛି ଦୁଇ ତିନି, ତା ଛନ୍ଦ ହେଉଛି ଦୁଇ ତିନି, ତେଣୁ ମୁଁ ଦୁଇ ତିନି ଯିବି, ତାକୁ ମୁଁ ଚାରି କରିପାରିବିନି। ଯାଅ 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 ଚାରି ଅକ୍ଷର, କିନ୍ତୁ ମୁଁ ତାକୁ ପାଞ୍ଚ କରିବାକୁ ପଡ଼ିବ, ତେଣୁ ମୋତେ ଗୋଟେ ଅବଗ୍ରହ ଦରକାର ହେଉଛି, ମୋତେ ଲଗେଇବ ବାଧ୍ୟ। ଏଇଟା ହେଉଛି ସଙ୍ଗୀତର ଶାସ୍ତ୍ରର ନିୟମ। ଯାଅ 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 ଯାଅ, କେତେ ଭଲ ଲାଗୁଛି କି, ଲାଗିବନି। ଯାଅ ଯାଅ ଆହେ ବ୍ରଜ, ମୁଁ ଗାଇପାରିବିନି ଆହେ ବ୍ରଜ, ମଧୁରତା ନାହିଁ, ସେଥିରେ ମଧୁରତା ଖତମ ହେଇଯିବ, ତେଣୁ ଏଇଟା ଭୁଲ ନୁହଁ, ଶାସ୍ତ୍ର ତ ନିୟମ। ତାଳର ଛନ୍ଦକୁ ନେଇକିରି ତମେ ଆଳାପଚାରି କରିବ, ଛନ୍ଦକୁ ନେଇକିରି ଅବଗ୍ରହ ଦେବ, ଛନ୍ଦକୁ ନେଇକି ଗମକ କ୍ରିୟା କରିବ,
କେଉଁଠି ଜାଗାରେ ଗମକ କରିବ, ଯେଉଁ ଜାଗାରେ ତୁମକୁ ସମୟ ମିଳିବ ସେ ଜାଗାରେ ଗମକ କରିବ। ତ ପ୍ରତ୍ୟେକ ଜାଗାରେ ଯଦି ଯାଅ ଯାଅ ଭାଇ ବ୍ରଜ ଲମ୍ପ ଅଟ ନଟ ରାଜ ହେଇପାରିବ କାହିଁ ହେବନି। ଯାଅ ଯାଅ ଆଏ ବ୍ରଜ ଲମ୍ପ ଅଟ ନଟ ରାଜ ଗମକ ହେଲା ନା। ଶ୍ରୋତା ଶ୍ରୀୟତେ ଇତି ଶ୍ରୋତା ଶ୍ରୋତାଚିତ ସୁଖାବ। ଶ୍ରୋତା ଯଦି ସୁଖୀ ନ ହବ, ତାର କାନକୁ ଯଦି ଭଲ ନ ଲାଗିଲା, ସେ କେବେ ଗ୍ରହଣ କରିବୁନି, ଉଠିକି ପଳେଇବ। ଯେହେତୁ ଶ୍ରୁତି କଟୁ ହଉଛି, ଉଠିକି ପଳାଉଛନ୍ତି। ତମେ ଶ୍ରୁତିଟା ସୁନ୍ଦର ଭାବେ ଯଦି ତମେ ଗାଇବ, ଗୀତ ଅଛି ସେଭଳିଆ ଗୀତ ଚଏସ କର, ସେମାନେ ବସିକି ଶୁଣିବେ। ଗୀତ ଖୋଜ, ଓଡ଼ିଶୀ ହେଉଛି ଉଚ୍ଚାଙ୍ଗ ସଙ୍ଗୀତ। ଧରନ୍ତୁ ଆମେ ଉଚ୍ଚାଙ୍ଗ ସଙ୍ଗୀତ, ଉଚ୍ଚାଙ୍ଗ ସଙ୍ଗୀତ ଗାଇବା କେଉଁଠି ଗାଇବା? ଯେଉଁଠି ଉଚ୍ଚାଙ୍ଗ ସଙ୍ଗୀତର ଜରୁରୀ ଅଛି ସେଠି ଉଚ୍ଚାଙ୍ଗ ସଙ୍ଗୀତ ଗାଅ, ଯେଉଁଠି ରାଗ ସଙ୍ଗୀତର ଜରୁରୀ ଅଛି ସେଠି ରାଗାଙ୍ଗ ପଦ୍ଧତିରେ ତମେ ଗାଅ, ଯେଉଁଠି ଲୋକାଚାର ମତ ଅଛି ସେଠି ଲୋକାଚାର ମତରେ ଗୀତ ଗାଅ। ଯେମିତି ଲୋକାଚାର ମତରେ ଆମର ଗାଁ ଗହଳି ଚାଲୁଛି, କି ସୌଭାଗ କୁଞ୍ଜେ ମଦନ ମନ ଚାହାରେ ପ୍ରାଣମିତ ନି ଲୋକାଚାର ଗାଁ ଗହଳିର ମତ, ତାଙ୍କୁ ଭଲ ଲାଗିବ ଜିନିଷଟା ଶୁଣିଲେ। କାର୍ଯ୍ୟକ୍ରମ ହେ ନମସ୍ୟ ଆଜି ଏହି କ୍ରମରେ ଶୁଣିଲେ ଓଡ଼ିଶୀ ସଙ୍ଗୀତ ଗୁରୁ ଆଚାର୍ଯ୍ୟ ସୀମାଞ୍ଚଳ ଦାସଙ୍କ ସହିତ କଥାବାର୍ତ୍ତା। ତାଙ୍କ ସହିତ କଥାବାର୍ତ୍ତା କରିଥିଲେ ମନୋଜ କୁମାର ସାମଲ।